ଆଜି ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ନିଶ୍ଚିତ ଏ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭଲ ପଦକ୍ଷେପ ଅଛି। ଓଡ଼ିଆ ଭାଷା ପୁରୁଣା ଭାଷା ଅଛି, ତାକୁ କ୍ଲାସିକାଲ ଲାଙ୍ଗୁଏଜ୍ ମାନେ ଅଭିଜାତ ଭାଷାର ଷ୍ଟେଟସ୍ ବି ହେଉଛି। ସବୁ ଜଗ କୋଣରେ ଆମର ଓଡ଼ିଆ ବସବାସ କରୁଛନ୍ତି, ତାଙ୍କ ମନରେ କେମିତି ଆମେ ଓଡ଼ିଆ ଭାଷା ପ୍ରତି ପ୍ରେମ ଜାଗ୍ରତ କରିବା ପାଇଁ ଏ ସମ୍ମିଳନୀର ବହୁତ ଉପଯୋଗୀ ହେବ। ଆଉ ଏସବୁ ସମ୍ମିଳନୀରୁ କେମିତି ଆମେ ଓଡ଼ିଆ ଭାଷାକୁ ଆଉ ପ୍ରଚାର ପ୍ରସାର କରିବା, ଆଉ ଲୋକଙ୍କ ମନରେ ଆମର ମାତୃଭାଷା ପାଇଁ କେମିତି ଆଉ ପ୍ରେମ ଜାଗ୍ରତ କରିବା, ଏହା ପାଇଁ ଆମର ସମସ୍ତଙ୍କ ଚେଷ୍ଟା ରହିଛି।